ଆସନ୍ତୁ ନଜର ପକାଇବା ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରଥମେ ରହିଛି ହେଡ଼ଲାଇନ୍ସ। 13 ବେଳକୁ ଘୂର୍ଣ୍ଣିବଳୟ ସମ୍ଭାବନା। ମାଡ଼ିଲାଣି ଡେଙ୍ଗୁ। 26 ଜିଲ୍ଲାରୁ 463 ରୋଗୀ ଚିହ୍ନଟ, ଖୋର୍ଦ୍ଧାରେ ସର୍ବାଧିକ। ଭାରତ ଚାଇନା ବର୍ଡରରୁ ବିପୁଳ ପରିମାଣର ସୁନା ଜବତ, 2 ଗିରଫ। ଓପିଏସ୍ସି ପକ୍ଷରୁ ତାରିଖ ଘୋଷଣା, ଜୁଲାଇ 21ରେ ହେବ ସହକାରୀ ମତ୍ସ୍ୟ ଅଧିକାରୀ ଲିଖିତ ପରୀକ୍ଷା। 9 ଦିନର ଅକ୍ଳାନ୍ତ ପରିଶ୍ରମ, ବରଫ ତଳୁ ବାହାରିଲା 3 ଯବାନଙ୍କ ମୃତଦେହ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ରାଜ୍ୟରେ ମୌସୁମୀ ଲୁଚକାଳି ଖେଳୁଛି। ଆଗାମୀ 2 ଦିନ ଯାଏଁ ରାଜ୍ୟରେ ବିଶେଷ ବର୍ଷା ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। 13 ତାରିଖ ବେଳକୁ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଫଳରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। 24 ଘଣ୍ଟାରେ କିଛି ସ୍ଥାନରେ ହାଲୁକା ବର୍ଷା ହୋଇଥିବା ବେଳେ ନବରଙ୍ଗପୁରରେ ସର୍ବାଧିକ 60 ମିଲିମିଟର ବର୍ଷା ହୋଇଛି। ରାଜ୍ୟରେ ଏବେ ସୁଦ୍ଧା 28% ନିଅଣ୍ଟିଆ ବର୍ଷା ହୋଇଛି। ପାଣିପାଗ ବିଭାଗ ଆକଳନ ଅନୁସାରେ ବର୍ତ୍ତମାନ ସୁଦ୍ଧା 304.2 ମିଲିମିଟର ବର୍ଷା ହେବା କଥା, କିନ୍ତୁ 219.9 ମିଲିମିଟର ବର୍ଷା ହୋଇଛି। 16ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଥିବା ବେଳେ 13ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଡେଙ୍ଗୁ ସ୍ଥିତି ଭୟଙ୍କର। ରିପୋର୍ଟ ଅନୁଯାୟୀ ଜୁନ୍ ଶେଷ ସୁଦ୍ଧା 26ଟି ଜିଲ୍ଲାରେ 463 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। କେବଳ ଖୋର୍ଦ୍ଧା ଜିଲ୍ଲାରେ 125 ଡେଙ୍ଗୁ ରୋଗୀ ଥିବାବେଳେ ଭୁବନେଶ୍ୱରରେ 74 ରୋଗୀ ରହିଛନ୍ତି। କିନ୍ତୁ 26ଟି ଜିଲ୍ଲାରେ ଡେଙ୍ଗୁ ରୋଗୀ ରହିଥିବା ବେଳେ ଅନୁଗୁଳ, ଦେବଗଡ଼, ନୂଆପଡ଼ା ଓ ସୁବର୍ଣ୍ଣପୁରରେ କୌଣସି ରୋଗୀ ଚିହ୍ନଟ ହୋଇନଥିବା ସ୍ୱାସ୍ଥ୍ୟ ବିଭାଗ କହିଛି। ଜୁନ୍ ସୁଦ୍ଧା ରାଜ୍ୟରେ ଡେଙ୍ଗୁ ଜନିତ ମୃତ୍ୟୁର ରିପୋର୍ଟ ଆସିନାହିଁ ବୋଲି ବିଭାଗୀୟ ସଚିବ ଶାଳିନୀ ପଣ୍ଡିତ କହିଥିଲେ। ବୁଧବାର ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଡେଙ୍ଗୁ ସମୀକ୍ଷା ବୈଠକରେ ଡେଙ୍ଗୁ ତଥ୍ୟ ଉପସ୍ଥାପନ କରାଯାଇଥିଲା। ତଥ୍ୟ ଅନୁସାରେ ମାସକ ମଧ୍ୟରେ 34,476 ନମୁନା ସଂଗୃହୀତ ହୋଇଛି। ଏହାପରେ ଡେଙ୍ଗୁର ନିରାକରଣ ଉପରେ ଆଲୋଚନା ହୋଇଥିଲା। ଡେଙ୍ଗୁ ଭୂତାଣୁ ଏଡିସ୍ ମଶା ଦ୍ୱାରା ବ୍ୟାପୁଥିବାରୁ ଏଥିପ୍ରତି ବ୍ୟାପକ ଜନସଚେତନତା ଆବଶ୍ୟକ ରହିଛି। ଡେଙ୍ଗୁ ମୁକାବିଲା ପାଇଁ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ତରଫରୁ ସମସ୍ତ ବିଜ୍ଞାପିତ ଅଞ୍ଚଳ, ପୌରାଞ୍ଚଳ, ସହରାଞ୍ଚଳ ଟାସ୍କଫୋର୍ସ ଗଠନ କରିବା, କଠିନ ବର୍ଜ୍ୟବସ୍ତୁ ପରିଚାଳନା ସହ ପଡ଼ି ରହିଥିବା ପ୍ଲାଷ୍ଟିକ୍ ବ୍ୟାଗ୍, କପ୍, ନଡ଼ିଆ କତାକୁ ହଟାଇବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ପରବର୍ତ୍ତୀ ଖବର, ଭାରତ ଚାଇନା ବର୍ଡରରୁ ବିପୁଳ ପରିମାଣର ସୁନା ଜବତ। ଚୋରା ଚାଲାଣ ବେଳେ ଲଦାଖରେ ମାଡ଼ି ବସିଲା ଆଇଟିବିପି। ତେବେ ଜବତ ସୁନାର ଓଜନ 108 କେଜି ଓ ଏହାର ମୂଲ୍ୟ ପ୍ରାୟ 70 କୋଟି ଟଙ୍କା ହେବ ବୋଲି ଜଣାଯାଇଛି। ଗତ କିଛି ବର୍ଷ ମଧ୍ୟରେ ଭାରତ ଚାଇନା ବର୍ଡରରୁ ଏତେ ପରିମାଣର ସୁନା ଜବତ ହେବା ଏହା ପ୍ରଥମ ଘଟଣା ହୋଇଥିବା ବେଳେ ଏହି ମାମଲାରେ ଆଇଟିବିପି 2 ଅଭିଯୁକ୍ତଙ୍କୁ ଗିରଫ କରିଛି। ଉଭୟ ଚାଇନା ନାଗରିକ ବୋଲି ଜଣାପଡ଼ିଛି। ତେବେ ଲଦାଖ ରାସ୍ତା ଦେଇ ସୁନା ଚାଲାଣ ହେବ ବୋଲି ବିଶେଷ ସୂତ୍ରରୁ ସୂଚନା ପାଇଥିଲା ଆଇଟିବିପି। ଏହାପରେ ଆଇଟିବିପି ପକ୍ଷରୁ 18,000 ଫୁଟ ଉଚ୍ଚ ଲଦାଖରେ ଆରମ୍ଭ ହୋଇଥିଲା ସ୍ୱତନ୍ତ୍ର ଅପରେସନ। ଆଇଟିବିପି ଯବାନମାନେ ବିଭିନ୍ନ ସ୍ଥାନରେ ଲୁଚି ରହିଥିବା ବେଳେ 2 ଚାଇନା ନାଗରିକ ବର୍ଡର ଅତିକ୍ରମ କରୁଥିବା ଦେଖିବାକୁ ପାଇଥିଲେ। ଏହାପରେ ସେମାନେ ତୁରନ୍ତ ଉଭୟଙ୍କୁ ଅଟକିବାକୁ କହିଥିଲେ। ଏହା ଦେଖି ଉକ୍ତ 2 ଜଣ ଘଟଣାସ୍ଥଳରୁ ଦୌଡ଼ି ପଳାଇବାକୁ ଚେଷ୍ଟା କରିଥିଲେ। ମାତ୍ର ଆଇଟିବିପି ଯବାନ ସେମାନଙ୍କୁ ମାଡ଼ି ବସି ପଚରାଉଚରା ବେଳେ ସେମାନେ ଔଷଧୀୟ ବୃକ୍ଷର ଡିଲର ବୋଲି କହିଥିଲେ। ମାତ୍ର ସେମାନଙ୍କ ବ୍ୟାଗ୍ ଯାଞ୍ଚ କରିବାରୁ ତା ଭିତରୁ ପୁଳା ପୁଳା ସୁନା ବିସ୍କୁଟ ବାହାରିଥିଲା। ପ୍ରତି ସୁନା ବିସ୍କୁଟର ଓଜନ ପ୍ରାୟ କେଜିଏ ଲେଖାଁ ଥିବାବେଳେ ଉଭୟଙ୍କ ବ୍ୟାଗରୁ 108 କେଜି ସୁନା ଜବତ ହୋଇଛି। ତେବେ ଆଇଟିବିପି ଯବାନ ଭାରତ ଚାଇନା ବର୍ଡରର 3,488 କିଲୋମିଟର ଅଞ୍ଚଳରେ ମୁତୟନ ହୋଇଥାନ୍ତି। ବିଭିନ୍ନ ପ୍ରତିକୂଳ ପରିସ୍ଥିତିରେ ସେମାନେ ଏହି ସୁଦୀର୍ଘ ଅଞ୍ଚଳକୁ ଜଗି ରହିବା ସହ ବର୍ଡର ଉପରେ କଡ଼ା ନଜର ରଖିଥାନ୍ତି। ବିଭିନ୍ନ ସମୟରେ ସେମାନଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ କରାଯାଇଥିବା ବେଳେ ଏତେ ପରିମାଣର ସୁନା ଜବତ ହେବା ପ୍ରଥମ ଘଟଣା। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ମତ୍ସ୍ୟ ଓ ପ୍ରାଣୀ ବିକାଶ ସମ୍ପଦ ବିଭାଗ ଅଧୀନରେ ସହକାରୀ ମତ୍ସ୍ୟ ଅଧିକାରୀ ପଦ ପୂରଣ ହେବ। ଏହି ପଦ ପାଇଁ ଆବେଦନ କରିଥିବା ପ୍ରାର୍ଥୀଙ୍କ ପାଇଁ ଆସିଛି ଏକ ଅପଡେଟ୍। ଆସନ୍ତା 21 ତାରିଖ ରବିବାର ଦିନ ଏହି ପଦର ଲିଖିତ ପରୀକ୍ଷା ଅନୁଷ୍ଠିତ ହେବ। କଟକର ତୁଳସୀପୁର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଏହି ପରୀକ୍ଷା ଆୟୋଜନ ନେଇ ସ୍ଥିରୀକୃତ ହୋଇଛି। ପ୍ରାର୍ଥୀମାନେ ଜୁଲାଇ 14ରୁ 20 ତାରିଖ ମଧ୍ୟରେ ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସିର ୱେବସାଇଟ୍କୁ ଯାଇ ଆଡମିସନ୍ ଲେଟର ଡାଉନଲୋଡ୍ କରିପାରିବେ। ସକାଳ 9ଟା 30ରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ପରୀକ୍ଷା ଓ ଦ୍ୱିପ୍ରହର 1:30ରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ଅନୁଷ୍ଠିତ ହେବ। ଏହି ପରୀକ୍ଷା ପ୍ରୋଗ୍ରାମକୁ ନେଇ ଓପିଏସ୍ସି ପକ୍ଷରୁ ଏକ ସୂଚନା ଜାରି କରାଯାଇଛି। ପରବର୍ତ୍ତୀ ଖବର, ଗତ ବର୍ଷ ଅକ୍ଟୋବରରେ ଲଦାଖରେ 38 ଜଣ ଭାରତୀୟ ସୈନିକ ହିମସ୍ଖଳନରେ ଫସିଥିଲେ। ଏହି ଅଭାବନୀୟ ଘଟଣା ପରେ ସେନାର ଅଭିଯାନ ଫଳରେ ଅନେକ ସୈନିକଙ୍କୁ ଉଦ୍ଧାର କରାଯାଇଥିଲା। ସେହି ସମୟରେ ଜଣେ ଯବାନଙ୍କ ମୃତଦେହ ମିଳିଥିଲା, କିନ୍ତୁ ଅନ୍ୟ ତିନି ଜଣ ନିଖୋଜ ଥିଲେ, କାରଣ ନିଖୋଜ ଯବାନମାନେ ବରଫ ତଳେ ଚାପି ହୋଇଯାଇଥିଲେ। ଏବେ ଘଟଣାକୁ 9 ମାସ ହୋଇଛି। ନିଖୋଜ ଯବାନଙ୍କ ମୃତଦେହ ଉଦ୍ଧାର ହୋଇଛି। ଏମାନେ ହେଲେ ହାବିଲଦାର ରୋହିତ, ହାବିଲଦାର ଠାକୁର ବାହାଦୁର ଓ ନାୟକ ଗୌତମ ରାଜବଂଶୀ। ତିନି ଯବାନଙ୍କ ମୃତଦେହ ବରଫ ଗର୍ତ୍ତରୁ ଉଦ୍ଧାର କରାଯାଇଛି।